ବାଲେଶ୍ୱର ଜିଲ୍ଲା ନୀଳଗିରି ଦକ୍ଷିଣ ନରସିଂହପୁର ବଡ଼ତା ଗାଁରେ ରହିଛି ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର। ମାଙ୍କ ଚମତ୍କାରିତା ଓ ମହିମା ଆଜି ବି ଶ୍ରଦ୍ଧାଳୁମାନଙ୍କୁ ପ୍ରଭାବିତ କରେ। କାହିଁ କେତେ କାଳରୁ ମାଙ୍କର ଏହି ପୀଠରେ ପୂଜାର୍ଚ୍ଚନା କରି ଆସୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଆଶିଷ ଓ ମନସ୍କାମନା ପୂରଣ ପାଇଁ ଏଠାରେ ଏକ ସ୍ୱତନ୍ତ୍ର ବ୍ରତ ପାଳନ କରାଯାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ଭକ୍ତି ମନରେ ନିଷ୍ଠାର ସହ ମାଙ୍କ ବ୍ରତ ପାଳନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପ୍ରତ୍ୟେକ ବର୍ଷ ମାଘ ମାସର ମଙ୍ଗଳବାରରେ ମାଙ୍କ ମନ୍ଦିରରେ ବ୍ରତ କରିଥାନ୍ତି ଶ୍ରଦ୍ଧାଳୁ। ମୋ ସ୍ୱାମୀଙ୍କର ଗୋଡ଼ ପ୍ରୋବ୍ଲେମ୍ ଥିଲା, ଡକ୍ଟର କହିଲେ ତୁମେ ଚାଲିପାରିବନି। ସେଠୁ ମୁଁ ତୁଳସୀର ପାଖରେ ଠାକୁରଙ୍କୁ ଡାକିଲି, ମା ମା ତୁ ମୋ ତୋ ସନ୍ତାନକୁ ରଖ। ସେ ଯେମିତିକି ଡାକିଲି ବ୍ରତ ରଖିଛି ସେଇଠିନଠୁ ଆଉ ସେଦିନଠୁ ଆଜିକି 5 ବର୍ଷ ହେଲାଣି ମୁଁ ମାଗୁଛି ଆଉ ପୂର୍ଣ୍ଣ ହେଇଛି। ସେ ଏବେ ବି ଭଲରେ ଚାଲୁଛନ୍ତି, କିଛି ତାଙ୍କର ଅସୁବିଧା ନାହିଁ, ଯେହେତୁ ମୁଁ ସେଥିପାଇଁ ମାଆଙ୍କ ପାଖକୁ ଚାଲିଛି ଆଉ। ନୀତି ନିୟମ ମାନେ ଆମେ ସକାଳେ ଉଠି ମଥା ଧୋଇକି ଗନ୍ଧା ଲଗେଇ ଗାଧୋଉ, ଗାଧିକି ଧଳା ଶାଢ଼ୀ ପିନ୍ଧୁ, ପିନ୍ଧିକି ଯାଇକି 8 ଘରୁ ଚାଉଳ ମାଗି ନିଜ ଘରୁ ମୁଠେ ନେଉ, ଆଉ 7 ଘରୁ 7 ମୁଠା ଆଣୁ। ଲୁଗା କାନ୍ଦରେ ପାଟି ବନ୍ଦ କରିକି ମାଆଙ୍କ ପାଖରୁ ଆଣିକି ଅର୍ପଣ କରୁ କଦଳୀ ପତ୍ରରେ। ପ୍ରତିବର୍ଷ ମାଘ ମାସରେ 4ଟା ମଙ୍ଗଳବାର ହଉ କିମ୍ବା 5ଟି ମଙ୍ଗଳବାର ହଉ, ମା ବୁଢ଼ୀ ମଙ୍ଗଳାଙ୍କ ପୀଠରେ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ପାଟିରେ କୁଟା ମନ୍ଦାର ଫୁଲ ଏବଂ ଦୁବ ଦେଇ ଏବଂ ସେମାନେ ପାଟି ନଖଲି 8 ମୁଠି ଚାଉଳ ମାଗିଥାନ୍ତି ଏବଂ ସେଇ ଚାଉଳକୁ ମାଆଙ୍କ ନିକଟରେ ଅର୍ପଣ କରିଥାନ୍ତି। ତାଙ୍କର ବିଶ୍ୱାସ ଅଛି ଯେ ମାନସିକ ସେମାନେ ରଖିଥାନ୍ତି, ସେ ମାନସିକ ପୂରଣ ହୁଏ। ଲୋକ ମାନସିକ କରନ୍ତି, ମାନସିକ ପୂରଣ ହେଲା ପରେ 8 ମୁଠି ମାଗନ୍ତି, 8 ମୁଠି ମାଗିକି ଦିଅନ୍ତି, ଯେଉଁମାନଙ୍କର ମାନସିକ ପୂରଣ ହେଇଗଲା ସେମାନଙ୍କର 8 ମୁଠି ଦିଅନ୍ତି। ମାଆଙ୍କୁ ଯେତେବେଳେ ଡାକନ୍ତି ସମସ୍ତେ ସବୁ କାମ ପୂରଣ କାମ ହୁଏ ଆଉ। ପାଟିରେ ଦୁବ ଦେଇକି ଆସିବେ, ଫୁଲ ଦୁବ ହଉ ଆଣିକି ଏଠି ଦେଇସାରିଲା ପରେ କଥାବାର୍ତ୍ତା କରିବେ, ତା ଆଗରୁ କଥାବାର୍ତ୍ତା ଆସରେ କରିବେ ନାହିଁ। ମାନସିକ କରିଥିଲେ ମାନସିକ ପୂରଣ ହେଇଛି, ସେଥିପାଇଁ ସେ ପ୍ରତିବର୍ଷ କ୍ଷୀରି କରନ୍ତି। ଦାବି କହିବେ ଏଇଟା ଟିକେ ମଣ୍ଡପ ହବ, ଇଏ ଗୋଟେ ତାର ଜାଲି ହବ, ଗୋରୁ ଗାଈ ପଶିକି ସବୁ ଭାଙ୍ଗିବାକୁ ଦେଉଛନ୍ତି। ଜାଲି ଘେରେ କରିବା ପାଇଁ ଗୋଟେ ଇଏ କରାଯିବ, ଗୋଟେ ଗେଟ୍ ଲାଗିବ, ଏ ପାଇଁ କରାଯାଇଥିଲା, କେହି କରୁନାହାନ୍ତି। ମା ବୁଢ଼ୀ ମଙ୍ଗଳଙ୍କୁ ନେଇ ଲୋକ କଥା ମଧ୍ୟ ରହିଛି। ଦୀର୍ଘ ବର୍ଷ ପୂର୍ବରୁ ନୀଳଗିରି ଗଡ଼ଜାତ ରାଜ୍ୟର ରାଜା କିଶୋର ଚନ୍ଦ୍ର ମାଙ୍କ ମହିମା ଶୁଣି ତାଙ୍କୁ ପରଖିବାକୁ ଯାଇଥିଲେ। ଡାହାଣ ହାତରେ ସୁନା ମୁଦି ଧରି ବାମ ହାତ ମୁଠାରେ ମଲ୍ଲି ଫୁଲ ରଖିଥିଲେ। ମାଙ୍କ କଳସୀକୁ ପଚାରିବାରୁ କେଉଁ ହାତରେ କ'ଣ ଅଛି ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଦେଇଥିଲେ। ଏଥିରେ ରାଜା କିଶୋର ଚନ୍ଦ୍ର ଅତ୍ୟନ୍ତ ଖୁସି ହୋଇ ମାଙ୍କ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ସ୍ୱପ୍ନରେ ମା ବୁଢ଼ୀ ମଙ୍ଗଳା ତାଙ୍କୁ ବାରଣ କରିଥିଲେ। ସେହିଦିନଠାରୁ କାହିଁ କେତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପକ୍କା ଚାନ୍ଦିନୀ ଉପରେ ମୁକ୍ତ ଆକାଶ ତଳେ ମାଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।